ସାହାଜଖୋଲ ଜଙ୍ଗଲକୁ ମକା କାଳ। ମକା ଚାଷ ପାଇଁ ପଦା ହେଉଛି ଜଙ୍ଗଲ। ଜଙ୍ଗଲ ଭିତରେ ବେଆଇନ ଭାବେ ଚାଲିଛି ଚାଷ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଆମପାଣିଠାରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି ଦୀର୍ଘ 18 କିଲୋମିଟର ବିଶିଷ୍ଟ ସାହାଜଖୋଲ ଜଙ୍ଗଲ। ମାତ୍ର ଏବେ ଏହି ଜଙ୍ଗଲ ପଦା ହେବାକୁ ବସିଛି। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ସାଙ୍ଗକୁ ମକା ଦଲାଲଙ୍କ ମନମୁଖୀ କାମ ପାଇଁ ପଦା ହେବାକୁ ବସିଛି ଜଙ୍ଗଲ। କିଛି ଅସାଧୁ ବ୍ୟକ୍ତି ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଜଙ୍ଗଲ କାଟି ମକା ଚାଷ କରି ଲାଭବାନ ହେଉଛନ୍ତି। ସେପଟେ ଏସବୁ ଜାଣି ସୁଦ୍ଧା ବନ ବିଭାଗ ଏଥିପ୍ରତି ଅଙ୍କୁଶ ନ ଲଗାଇବା ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଜଙ୍ଗଲ 12,999 ହେକ୍ଟର ଜମି ଅଛି, ସେ ଭିତରେ ପୁରା ଜଙ୍ଗଲ ପଦା ହେଇସାରିଲାନ। ଆହୁରି ଏ ସରକାର ତାର କିଛି ପଦକ୍ଷେପ ନେଇ ନେବା, ତାର ରକ୍ଷଣବେକ୍ଷଣ ଯଦି ଭଲ ହେତା, ଯେତେ ବି ଗଛ ଚାରା ଲଗାଉଛନ୍ ଏ ଫରେଷ୍ଟ ଡିପାର୍ଟମେଣ୍ଟର DFO ଆମର ଯେତେ ବି ଅଛନ୍ ସବେ ଏଇଟା ଖାଲି ନା କେ ଏଇଟା ଗଛ ଲଗାଉଛନ୍ ବୋଲିକରି ଖାଲି କାଗଜପତ୍ରରେ ସେମାନେ ଏକା ଇ ପଇସା ପତ୍ର ସବୁ ଜିନିଷ୍କେ ତାଙ୍କର ଅଡ଼ପ୍ କରବାର ବ୍ୟବସ୍ଥା କରୁଛନ୍। ଏକ୍ଚୁଆଲି ପଡ଼ୁଚାଷ ଇଥିଲାଗି କରିଦେଉଛନ୍ ଜଙ୍ଗଲକେ କାଟିକରି। ମକା ଚାଷ ଗୋଟେ ଯେଉଁ ପ୍ରକାର ପରିବ୍ୟାପ୍ତ ହେଇଗଲା ନା, ମକା ଚାଷ କରିବା ଖାଲି ସେମାନେ ହଜାର ହଜାର ହେକ୍ଟର ଜମିକି ମାନେ ମାରି ଦେଇକରି ପୋଡ଼େଇ ଦେଉଛନ୍ ଆର୍ ସେନ ମକା ଚାଷ କରୁଛନ୍। ଏଇଟା ମାଫିଆ ମାନେ ସମ୍ପୃକ୍ତ ହେଇଛନ୍, ଏଇଟା ବଡ଼ ଗୋଷ୍ଠୀ ଗୋଟେ ମାନେ ସେମାନେ ସମ୍ପୃକ୍ତ ଅଛନ୍, ଯେନ୍ କି ଲୋକମାନଙ୍କେ ଆଣୁଛନ୍ ଆରୁ ସେମାନେ 2 ଏକର 3 ଏକର ମାରବା ଲାଗି ଲୋକକେ ଦେଖେଇ ଦେଉଛନ୍, କିନ୍ତୁ ସେନେ ମାଫିଆ ମାନେ ସେମାନଙ୍କେ ଖାଲି ଭୁତି ଦେଉଛନ୍। ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଜମିର ସୁରକ୍ଷା ନିମନ୍ତେ ବିଗତ ଦିନମାନଙ୍କରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ବନ ବିଭାଗ ତରଫରୁ ମିଳିଥିଲା ପ୍ରତିଶ୍ରୁତି। ମାତ୍ର ପରେ କାଠ ମାଫିଆ ମକା ମାଫିଆ ସହିତ ସାଲିସ କରି ବିଭାଗ ଜଙ୍ଗଲକୁ ପଦା କରିବାକୁ ବସିଥିବା ଅଭିଯୋଗ ହୋଇଛି। ଆମ ରାମପାଣିକେ ଲାଗିକରି ଅଛେ, ବିଗତ ଦିନରେ ଯେନ୍ ପ୍ରକାର ଘଞ୍ଚ ଜଙ୍ଗଲ ହେଇକରି ଥିଲା, ଆଜି ପୁରା ପୁରୀ ଭାବରେ ଧୂଳିସାତ ହେଇଗଲା ନା। ଏଥି ଲାଗି ଦାୟୀ ରହିବେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ। ବାରମ୍ବାର ବର୍ଷ ସାରା କୋଟି କୋଟି ଟଙ୍କାର ଅନୁଦାନ ସରକାରଙ୍କ ତରଫରୁ ଆସୁଛି, ଆହୁରି ମାନେ ବୃକ୍ଷରୋପଣ ଲାଗି ହଉ କି ସୁରକ୍ଷା ଲାଗି ହଉ, କିନ୍ତୁ କେବଳ କେବଳ କାଗଜପତ୍ରରେ ସେଇଟା ଖର୍ଚ୍ଚା ହେଉଛି। ଜୀବିକା ଆଉ ଜଙ୍ଗଲ ଦୁହେଁ ନିହାତି ପରିପୂରକ ଆଜ୍ଞା। ଆମକୁ ଜଙ୍ଗଲ ଯେତେ ମାତ୍ରାରେ ଦରକାର, ଜୀବିକା ବି ସମାନ ପରିମାଣରେ ଦରକାର, କିନ୍ତୁ ଯେଉଁମାନେ ମକା ଚାଷ କରିବା ଉଦ୍ଦେଶ୍ୟରେ ଶହ ଶହ ହେକ୍ଟର ଜଙ୍ଗଲ କାଟି ମକା ଚାଷ କରିଛନ୍ତି, କମ୍ ସେ କମ୍ ସେମାନଙ୍କୁ ତାଙ୍କର ନିଜର ରେଭିନ୍ୟୁ ଭିଲେଜରେ ସରକାର ଥଇଥାନ କରିବାର କଥା। ପ୍ରଶାସନିକ ଅଧିକାରୀମାନଙ୍କୁ ବି ଏହା ଉପରେ ଆମେ ବିଭିନ୍ନ ସମୟରେ ଅବଗତ କରାଇଛୁ ଯେ ଏହାର ବର୍ତ୍ତମାନର ପରିସ୍ଥିତି କ'ଣ, ଏବଂ ମକା ଚାଷ ଯେଉଁ ଜାଗାରେ ହେଉଛି ଆଉ ନିଶ୍ଚିତ ଭାବରେ ଇଏ ହେଉଛି ତଦନ୍ତ ସାପେକ୍ଷ, ଆଉ ସମୁଦ୍ରରେ କେତେ ଏକରରେ ଗଛ ଅଛି, କେତେ ଏକର ମକା ଚାଷ ଅଛି, କେଉଁମାନେ କରୁଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବି ଆମର ଆଲୋଚନା ହେଉଛି ଏହାର ଉଚିତ ତଦନ୍ତ କରିକରି ପଦକ୍ଷେପ ନେବା ପାଇଁ। ବନ ବିଭାଗର ଅଧିକାରୀଙ୍କ ଦୁର୍ନୀତିର ତଦନ୍ତ କରିବା ସହ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦିଆ ନକଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।